ସ୍ୱର୍ଗତ ସାମ୍ବାଦିକ, ବରିଷ୍ଠ ସାମ୍ବାଦିକ ଅମର ନାୟକଙ୍କ ସାନ ଭାଇ। ମୋର ଭାଇ ଆଜି ହଠାତ୍ ହାର୍ଟ ଷ୍ଟ୍ରୋକରେ ମୃତ୍ୟୁବରଣ କରୁଛନ୍ତି। ଆମ ପୁରା ପରିବାର ଏବଂ ସାରା ଭଦ୍ରକ ଜିଲ୍ଲା ଏବଂ ନରିପୁର ଅସ୍ତଳ ଗ୍ରାମର ଗ୍ରାମବାସୀମାନେ ସବୁ ଦୁଃଖରେ ଭାଙ୍ଗି ପଡ଼ୁଛନ୍ତି। ଏହି ଦୁଃଖ ସମୟରେ ଆମେ ନିଜ କଥା ଭୁଲି, ଖାଇବା ପିଇବା ଭୁଲି ଯାଇଛୁ, ବନ୍ଧୁବାନ୍ଧବ କଥା ଭୁଲି ଯାଇଛୁ। କିନ୍ତୁ ଆମର ଯେଉଁ ଭାଇଙ୍କର ଶୋକସଭା ହେଲା, ସେଠାରେ ଆମେ ପହଞ୍ଚିଲା ବେଳକୁ, ଆମେ ତ ବ୍ରାହ୍ମଣ ଘର, ଆମେ ଶାନ୍ତି ଧୂକ ଖାଇକି, ଯେଉଁଟା ଘିଅ ମହୁ କୁହନ୍ତି, ଘିଅ ମହୁ ଖାଇକି ଗଲାବେଳକୁ ମୁଁ ଦେଖୁଛି ଦୂରରୁ କିଏ ଗୋଟେ ମାଇକ୍ ଧରି କ'ଣ କଥା କହୁଛି। ତାପରେ ଯେ ପାଖକୁ ଦେଖିଲା ବେଳକୁ ସିଏ ହେଉଛନ୍ତି ଜ୍ୟୋତିପ୍ରକାଶ ମହାନ୍ତି ବାବୁ। ମୁଁ କହିଲି, ତୁମେ କ'ଣ କରିବ କି? ନା, ମୁଁ ସଞ୍ଚାଳନ କରିବି। ସେଠୁ ସେ ତାଙ୍କର ସଞ୍ଚାଳନ କଲେ। ବିଧାୟକ ମହୋଦୟ, ଆମର ଭଦ୍ରକ ବିଧାୟକ, ଆମର ପାରିବାରିକ ସମ୍ପର୍କ ଶ୍ରୀଯୁକ୍ତ ସଞ୍ଜୀବ ମଲ୍ଲିକ ବଣୁ ଭାଇ। ମୋର ବାପାଙ୍କର, ଆମର ବିଧାୟକ ବଣୁ ଭାଇଙ୍କର ବାପା ହେଉଛନ୍ତି ହୃଦାନନ୍ଦ ମଲ୍ଲିକ, ମୋ ବାପାଙ୍କ ସାଙ୍ଗ, ଏବଂ ତାଙ୍କ ବଡ଼ ଭାଇ ମାନସ ମଲ୍ଲିକ, ମୋ ବଡ଼ ଭାଇ ଅମର ନାୟକ ସିଏ ସାଙ୍ଗ, ଘନିଷ୍ଠ ସହଯୋଗୀ, ଆମ ପରିବାର ଗୋଟେ ସଦସ୍ୟ। ଏବେକା ନୁହେଁ, 40-50 ବର୍ଷର ସମ୍ପର୍କ, ଭାଇ ଭଉଣୀର ସମ୍ପର୍କ ଆମ ପରିବାର। ଆମେ ଏକାଠି ତାଙ୍କ ପରିବାର ଖାଉ, ସେମାନେ ଆସିକି ଆମ ପରିବାର ଖାଆନ୍ତି। ଏବଂ ବଣୁ ଭାଇଙ୍କ ସହିତ ମୋର କଲେଜ ବେଳୁ ବହୁତ ନିବିଡ଼ ସମ୍ପର୍କ। ବଣୁ ଭାଇ ଯେତେବେଳେ ଆସି ପହଞ୍ଚିଲେ, ସେତେବେଳେ ବହୁତ ବ୍ୟସ୍ତ ଥିଲେ, ଦୁନିଆ ବହୁତ ବହୁତ ପ୍ରୋଗ୍ରାମ୍ ସାରିକି ଆସି ପହଞ୍ଚିଲେ। ମୋତେ କହିଲେ, ମୋଟୁ, ମୁଁ ସାଙ୍ଗେ ସାଙ୍ଗେ ପଳେଇବି, ଥାନା ଉଦ୍ଘାଟନ ହେବ, ଆଦର୍ଶ ଥାନା, ମୁଁ ସାଙ୍ଗେ ସାଙ୍ଗେ ପଳେଇବି। ମୁଁ ସାଙ୍ଗେ ସାଙ୍ଗେ ଆସିକି ବାବୁ ଭାଇ ଯିଏ ସଞ୍ଚାଳନ କରୁଥିଲେ, ମୁଁ ତାଙ୍କୁ କହିଲି, ତୁମେ ବାବୁ ଭାଇ, ଇଏ ବଣୁ ଭାଇକି ମାଇକ୍ରୋଫୋନ୍ ଦିଅନ୍ତୁ, ସେ ଦୁଇ ପଦ କହିଦେଇକି ପଳେଇବେ। ସେଠୁ ତାପରେ ମୁଁ ଦେଖିଲି ସେ ଆଉ ଜଣକୁ କାହାକୁ ସ୍ପିଚ୍ ଦେଲେ କହିବା ପାଇଁ। ତାପରେ ବଣୁ ଭାଇ ସେତେବେଳେ ବ୍ୟସ୍ତ ହୋଇପଡ଼ିଲେ, ମୁଁ ବି ବ୍ୟସ୍ତ ହୋଇପଡ଼ିଲି, କାରଣ ମୁଁ ଜାଣିଛି ମୋ ବଡ଼ ଭାଇ ଅମର ନାୟକଙ୍କ ସହିତ ମୁଁ ଜାଣିଛି ଏ ପ୍ରୋଗ୍ରାମର ମାନେ କ'ଣ, ଏମ୍ ଏଲ୍ ଏ କେଉଁ ପ୍ରୋଗ୍ରାମକୁ ଯିବେ। ସେ ଆଦର୍ଶ ଥାନା ସେଦିନ ଉଦ୍ଘାଟନ ଥିଲା, ସେ ପ୍ରୋଗ୍ରାମର ଗୁରୁତ୍ୱଟା ମୁଁ ଜାଣିଛି। କିନ୍ତୁ ସେତେବେଳେ ସେ ଆଉ ଫୋନ୍ ମାଇକ୍ରୋଫୋନ୍ ଦେଲେନି, ତାଙ୍କୁ ଇରିଟେଟ୍ କଲେ। ସେଠୁ ଆଉ ବଣୁ ଭାଇଙ୍କ ସହିତ କୌଣସି ବାତ୍ ବିତଣ୍ଡା କିଛି ହେଇନାହିଁ। ବଣୁ ଭାଇ ସେ ଚୁପଚାପ ବସିଥାନ୍ତି ଏବଂ ତାପରେ କିଛି ସମୟ ପରେ ଆମେ ରିକ୍ୱେଷ୍ଟ କଲା ପରେ ବଣୁ ଭାଇକି ସେ ମାଇକ୍ରୋଫୋନ୍ ଦେଲେ ବାବୁ ଭାଇ। ତାପରେ ବଣୁ ଭାଇ ସ୍ପିଚ୍ ଦେଲେ, କିନ୍ତୁ କୌଣସି ପ୍ରକାର ସେଠି ଅପଦସ୍ଥ ଭଳିଆ ପରିସ୍ଥିତି। ହଁ, ମୁଁ ଆଜି ଶୁଣିଲି, ଆଜି ଶୁଣିଲି। ଆମେ ଏଇ ଦୁଃଖଦ ସମୟରେ ଆମ ପରିବାରକୁ ଏଭଳିଆ ଦୁଃଖ ଦେବା ସମୟ ନୁହେଁ। ଆମର ବଡ଼ ଭାଇ, ଆମର ଘରର ମୁରବୀ, ଆମ ପାଦ ତଳୁ ମାଟି ଖସିଯାଇଛି। କିନ୍ତୁ ମୁଁ ଶୁଣିଲି ସାମାଜିକ ଗଣମାଧ୍ୟମରେ କ'ଣ କ'ଣ ଗୋଟେ ଆମର ଜ୍ୟୋତିପ୍ରକାଶ ମହାନ୍ତି ଛାଡ଼ିଛନ୍ତି। କିନ୍ତୁ ଏଥିରେ ଦୁଃଖଦ ସମୟରେ ଆମ ପରିବାରକୁ ଜଡ଼ିତ କରିବା ଏବଂ ବିଧାୟକଙ୍କୁ ଜଡ଼ିତ କରିବା, ଏଟା ଶୋଭନୀୟ ହେଇନାହିଁ। ଏଥିପାଇଁ ମୁଁ ଆମ ପରିବାର ତରଫରୁ ମୁଁ ଦୁଃଖ ପ୍ରକାଶ କରୁଛି। କୌଣସି ଖରାପ ବ୍ୟବହାର କେହି କରିନାହାନ୍ତି, କୌଣସି ଖରାପ ବ୍ୟବହାର କେହି କରିନାହାନ୍ତି। ତାଙ୍କର ହୀନ ରାଜନୀତି, ଯିଏ ହୀନ ରାଜନୀତି ଯିଏ କରୁଥିବ, ସେ ଏଇ ଟାଇପ୍ର ଅପପ୍ରଚାର କରିବେ। କିନ୍ତୁ ବିଧାୟକଙ୍କର କୌଣସି ତ୍ରୁଟି ନାହିଁ କି କିଛି ସେ ଯୁକ୍ତି ତର୍କ କରିନାହାନ୍ତି। ଆଚ୍ଛା, ଆପଣଙ୍କର ଯେଉଁ ସଞ୍ଚାଳନ କରୁଥିଲେ, ସଭା ସଞ୍ଚାଳନ ଦାୟିତ୍ୱ କାହାକୁ ଦିଆହେଇଥିଲା ପ୍ରକୃତରେ? ପ୍ରକୃତରେ କାହାକୁ ଦିଆହେଇଥିଲା ଆମେ ବି ଜାଣିନୁ। ଆମେ ଯେତେବେଳେ ଘିଅ ମହୁ, ଯେଉଁଟା ଶାନ୍ତି ଧୂକ ଆମ ବ୍ରାହ୍ମଣରେ କୁହନ୍ତି, ଆମେ ଖାଇକି ଗଲାବେଳକୁ ମୁଁ ଦେଖିଲି ଜଣେ ସଞ୍ଚାଳନ କରୁଛି। ଦୂରରୁ ମୁଁ ଦେଖୁଛି କିଏ ଗୋଟେ ମାଇକ୍ରୋଫୋନ୍ ଧରୁଛନ୍ତି। ନା, ଦାୟିତ୍ୱ କିଛି କାହାକୁ ଦିଆହେଇନଥିଲା। କିନ୍ତୁ ଆମର ଦାୟିତ୍ୱ ଆମର ଯିଏ ମାଉସୀ ପୁଅ ଯେ ବିଭୂତି ଗୁରାଜ ସାମ୍ବାଦିକ, ସେଇ କରିବାର ଥିଲା, କିମ୍ବା ଆମ ସାମ୍ବାଦିକ ବନ୍ଧୁ ହିସାବରେ ଅନ୍ୟମାନେ କିଏ କିଏ କରିଥାନ୍ତେ। କିନ୍ତୁ କାହାକୁ କିଛି ଦାୟିତ୍ୱ ଦିଆହେଇନଥିଲା। ଆମେ ତ ଦୁଃଖରେ ଭାଙ୍ଗି ପଡ଼ୁଛୁ। ଆମେ ସେ ଏସବୁ କାହିଁ କେମିତି କରିବୁ? କାହାକୁ ଦାୟିତ୍ୱ ଦେବୁ? କିଏ କିଏ ସଭା ପରିଚାଳନା କରିବ? ଆମେ ତ ସାମ୍ବାଦିକ ଘର, ଆମେ ବି ନିଜେ ସଞ୍ଚାଳନ କରିପାରିଥାନ୍ତୁ। ମୁଁ ତ ନିଜେ ସଫିସିଏଣ୍ଟ, ମୁଁ ନିଜେ କରିପାରିଥାନ୍ତି। କିନ୍ତୁ ମୁଁ ଏ ଦୁଃଖଦ ସମୟରେ ମୁଁ ମୋର ଯେଉଁ ଭାଇଙ୍କ ସ୍ମୃତି ସଭାକୁ ଯେଉଁ ସବୁ ଆସୁଛନ୍ତି ଲୋକ, ମୁଁ ତାଙ୍କୁ ସେବା କରିବି ନା ମାଇକ୍ରୋଫୋନ୍ ଧରିବି? ମୁଁ ସେଥିପାଇଁ ଆଉ ବାଧ୍ୟ ହେଇକି ଆମେ ଆଉ କିଛି କହିପାରିଲୁ ନାହିଁ। କିନ୍ତୁ ବିଧାୟକଙ୍କର କୌଣସି ତ୍ରୁଟି ନାହିଁ, ସେ ଆମର ପାରିବାରିକ ସମ୍ପର୍କ। ମୁଁ ସେଥିପାଇଁ ଦୁଃଖ ପ୍ରକାଶ କରୁଛି ଆମ ଘର ତରଫରୁ।